ମାଫିଆଙ୍କ ଚରା ଭୂଇଁ ପାଲଟିଛି ବାଲେଶ୍ୱର ଜିଲ୍ଲା। ଘୋର ପରେ ନୀଳଗିରି ଅହରହ ଚାଲିଛି ପଥର ଚୋରା ଚାଲାଣ। ପୋଷ୍ଟ ଦିବାଲୋକରେ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଚୁପ୍ ବସିଛନ୍ତି ଓଡ଼ିଶା ସରକାରଙ୍କ ରାଜସ୍ୱ ଜଙ୍ଗଲ ବିଭାଗ। ପଥର ମାଫିଆଙ୍କୁ ସୁରକ୍ଷା ଦେଉଛି କିଏ? କିଛିଦିନ ତଳେ ଅର୍ଗସ ନ୍ୟୁଜ୍ରେ ଆମେ ଦେଖାଇଥିଲୁ ବାଲେଶ୍ୱର ସ୍ୱର ବାଗୁଡ଼ି ପାହାଡ଼ରୁ ହେଉଥିବା ବେଧଡ଼କ ପଥର ଲୁଟ୍ର ଖବର। ଆଉ ଆଜି ଦେଖନ୍ତୁ ସେହି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ୍ର ଚିତ୍ର। ଏଠି ଦିନରାତି ବେଧଡ଼କ ଚାଲିଛି ପଥର ଚୋରା ଚାଲାଣ। ସମସ୍ତଙ୍କ ଆଖି ଆଗରେ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ମାଫିଆ ମାଲାମାଲ ହେଉଛନ୍ତି, କିନ୍ତୁ ସବୁ ଦେଖିଛୁ ବସିଛି ପ୍ରଶାସନ। ସ୍ଥାନୀୟ ରେଞ୍ଜର ତହସିଲଦାରଙ୍କଠୁ ନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ ଯାଏଁ ସମସ୍ତଙ୍କ ମୁହଁ ବନ୍ଦ। ନୀଳଗିରିର ମଛୁଆ, ବେଗୁନିଆ, କେପି ଲାଖରାଜ ଓ ମହିଷାପଟା ଜଙ୍ଗଲ ଏବଂ ରାଜସ୍ୱ ଜମିରେ ଚାଲିଛି ବେଆଇନ ପଥର ଖାଦାନ। ବହୁ ସ୍ଥାନରେ ଜଙ୍ଗଲ ଜମିରେ ପଥର ଓ ମୋରବ ଗଦା କରୁଛନ୍ତି ମାଫିଆ। ବହୁ ମୂଲ୍ୟବାନ ଗଛ ନଷ୍ଟ ହେଉଛି। ଜଙ୍ଗଲ ଜମି ଓ ପ୍ରାକୃତିକ ପରିବେଶକୁ ବଞ୍ଚାଇବାକୁ ସ୍ଥାନୀୟ ଅଞ୍ଚଳବାସୀ ନୀଳଗିରି ରେଞ୍ଜର ତହସିଲଦାର ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି, କିନ୍ତୁ ସମସ୍ତେ ଚୁପ୍। ଗଛ ବହୁତ ନଷ୍ଟ ହେଉଛି, ଯାହାକି ଆଣିକି ସେମାନେ ସେଠି ତ କେଣି ତାଙ୍କର ଜାଗା ନାହିଁ, ସେ ଆମ ଜଙ୍ଗଲକୁ ଆଣିକି ପକାଉଛନ୍ତି। ଗଛ ନଷ୍ଟ କରିକି ପଥର ପକାଉଛନ୍ତି, ବାଲି ପକାଉଛନ୍ତି। ଏବେ ବି ସୁଦ୍ଧା ବାଲି ଷ୍ଟକ୍ ହେଇକି ରହିଛି, ପଥର ବି ଷ୍ଟକ୍ ହେଇକି ରହିଛି। ଆକ୍ସନ୍ କିଛି ନେଇନାହାନ୍ତି ଏତେ ପର୍ଯ୍ୟନ୍ତ। ରେଞ୍ଜର କହିଲେ ଏହି ସପ୍ତାହ ତାଙ୍କର ଇଏ ନୋଟିସ୍ ଦିଆଯାଇଥିଲା ଯେ ଏହି ସପ୍ତାହ ତାଙ୍କର ଶେଷ ତାରିଖ, ଏହି ସପ୍ତାହରେ ଯଦି ସେମାନେ ନ ଉଠାଇଦେବେ ତାହେଲେ ଏମାନେ ନିଜେ ପଦକ୍ଷେପ ନେବେ କହିଲେ। ଆଉ ଏ ଚିତ୍ର ହେଉଛି ନୀଳଗିରି ତହସିଲ ଅଧୀନ ମିତ୍ରପୁର ନିକଟ ବେଗୁନିଆ ଅଞ୍ଚଳର। ପଥର ମାଫିଆଙ୍କ ଆଡ୍ଡା ପାଲଟି ଯାଇଛି ବେଗୁନିଆ ପାହାଡ଼। ଏଠି ବି ସ୍ପଷ୍ଟ ଦିବାଲୋକରେ ଲୁଟ୍ ହେଉଛି ପଥର। ନା କିଛି କଟକଣା, ନା ଅଛି ଲଗାମ। ଗରିବ ଆଦିବାସୀଙ୍କୁ ଲୋଭ ଦେଖାଇ କାମରେ ଲଗାଉଛନ୍ତି ମାଫିଆ। ଶାବଳରେ ପଥର ଭଙ୍ଗା ଯାଉଛି। ବେଗୁନିଆ ପାହାଡ଼ରୁ ଟ୍ରାକ୍ଟରରେ ବୁହା ହୋଇ ବେଗୁନିଆ ଅଞ୍ଚଳର ବିଭିନ୍ନ ସଂରକ୍ଷିତ ଗ୍ରାମ୍ୟ ଜଙ୍ଗଲରେ ଗଚ୍ଛିତ କରି ରଖୁଛନ୍ତି। ସେଠି ପଥର ଭାଙ୍ଗି ମେଟାଲ କରି ଟ୍ରକ୍ରେ ବାହାରକୁ ଚାଲାଣ କରାଯାଉଛି। ପୂର୍ବରୁ ଏଠି ଚଢ଼ାଉ ହେବାରୁ 2018 ଠାରୁ ଏହି ଖାଦାନ ସବୁ ବନ୍ଦ ଥିଲା, କିନ୍ତୁ ଏବେ ପ୍ରଶାସନର ସ୍ଥାଣୁତା ଯୋଗୁଁ ପୁଣି ଏଠି ଚାଲିଛି ଅବାଧ କାରବାର। ଏନେଇ ନୀଳଗିରି ରେଞ୍ଜର ଆଇସାଏ ନିଶା ଓ ତହସିଲଦାର ରଞ୍ଜନ ବେହେରାଙ୍କୁ ପ୍ରତିକ୍ରିୟା ମାଗିଥିଲୁ, କିନ୍ତୁ କ୍ୟାମେରା ଆଗରେ ସେମାନେ କିଛି ବି କହିବାକୁ ମନା କରିଦେଇଛନ୍ତି। ଖାଲି ପରିବେଶ ନୁହେଁ, ଲୋକମାନେ ଅସୁସ୍ଥ ଅବସ୍ଥାକୁ ଆସୁଛନ୍ତି ଏବଂ ସମ୍ପତ୍ତି ଆମେ କିଛି ଦିନ ପରେ ନୀଳଗିରି ନିଶ୍ଚ ହୋଇଯିବ। ଆମକୁ ଗୋଟେ ଭିକାରୀ କରିବାର ଚକ୍ରାନ୍ତ ଚାଲିଛି ଇଏ, ଆମେ ଆଜି ଦାବି କରୁଛୁ। ଏହାକୁ ବିଧିବଦ୍ଧ ଭାବରେ ସରକାର ତଦନ୍ତ କରନ୍ତୁ ଏବଂ ମାନେ କେବଳ ଅଫିସର ମାରିବାକୁ ଗଲେ ସେ ଦେଖିଦେଉଛନ୍ତି ତଳ ଅଫିସରକୁ। ତଳ ଅଫିସର ଆଇଦର ଡରୁଛନ୍ତି ବା ଆକ୍ସନ ନେବାକୁ ସାହସ କରୁନାହାନ୍ତି ବା ତାଙ୍କର ତାଙ୍କ ସାର ସଲାସୁତରା ଅଛି। ପଥର ପଟିକି ଜେସିବି ଲଗାଇକି ଯେଉଁ କରିକି ନେଲେ ସେ ଚୁରାକୁ ଚୁରା ପଥର ଚାଲାଣ ମଧ୍ୟ ହେଲା, ଯାହାଫଳରେ କି ପରିବେଶରେ ଯେଉଁ ଯେଉଁ ଜାଗାରେ ସେମାନେ ଆଣିକି ଢାଳିଲେ ସେ ଗଛପତ୍ର ଯେଉଁ ରହିଛି ଯେ ଜାଗାଟେ ସେ ଗଛ ସବୁ ନଷ୍ଟ ହେଲା। ମାନେ ବାହାରୁ ପଥରର ପାହାଡ଼ରୁ ପଥର ଆଣିଲେ, ଜଙ୍ଗଲ ଜମିରେ ପକାଇଲେ, ଜଙ୍ଗଲ ଜମିକି ଗଛ କାଟିକି ସଫା କଲେ, ଯାହାଫଳରେ ପରିବେଶ ପ୍ରଦୂଷଣ ହେଉଛି, ପରିବେଶ ମଧ୍ୟ ନଷ୍ଟ ହେଉଛି। ପ୍ରଶ୍ନ ହେଲା, ବାଲେଶ୍ୱର ଜିଲ୍ଲାରେ ଏମିତି ଅବାଧ ପଥର ଚୋରା କାରବାର ପଛରେ କାହାର ହାତ? ବେଆଇନ ଖାଦାନ ଉପରେ କାହିଁକି ହେଉନି ଚଢ଼ାଉ? ସବୁ ଜାଣି ଦେଖି ଖଣି ମନ୍ତ୍ରୀ ଚୁପ୍ କାହିଁକି? ବାଲେଶ୍ୱର ନୀଳଗିରିରୁ ପ୍ରିୟନାଥ ବେହେରା, ଅର୍ଗସ ନ୍ୟୁଜ୍। ଆମେ ଏନେଇ ଅଭିଯୋଗ ନେଇ ଆମେ ନୀଳଗିରି ରେଞ୍ଜର ଏବଂ ତହସିଲଦାରଙ୍କ ମତାମତ ଲୋଡ଼ିଥିଲୁ, କିନ୍ତୁ କ୍ୟାମେରାରେ କିଛି କହିବେ ନାହିଁ ବୋଲି ମନା କରିଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନୀଳଗିରି ପ୍ରିୟନାଥ ବେହେରା, ଅର୍ଗସ ନ୍ୟୁଜ୍।